ମାନେ ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆମେ ଜାଣିଥିଲେ କାଲି କେଉଁଠି ପଢ଼ା ରଖିଥିଲେ, ଆଜି ସେଇଠୁ ଷ୍ଟାର୍ଟ କରିବା। ଆମେ ତ କାଲି ପଢ଼ିଥିଲେ ଏଇଠି ଯେଉଁ ସୂତ୍ର ପଦ୍ଧତି କେମିତି ହେଲା କ'ଣ ସବୁ ପଢ଼ିଥିଲେ। ତାପରେ ଚାଲ ଆଗକୁ ଯିବା। ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନୋକ୍ତ ସେଟ୍ ଗୁଡ଼ିକ ସୂତ୍ର ପଦ୍ଧତିରେ ଲେଖ। ଆମେ ଏକ୍ଜାମ୍ପଲ୍ କରିବା, ବର୍ତ୍ତମାନ ପାଇଁ ଉଦାହରଣ କରିବା। ଫାଷ୍ଟ ଏକ୍ଜାମ୍ପଲ୍ ସେ କ'ଣ ଦେଇଛି? ଫାଷ୍ଟ ଏକ୍ଜାମ୍ପଲ୍ ଦେଇଛି ଏସ୍ ଇକ୍ୱାଲ୍ ଟୁ ଯଦି ମାଇନସ୍ ୱାନ୍ ୱାନ୍ ହୁଏ ତ ଆମେ ତାକୁ କେମିତି ଲେଖିବା? ଠିକ୍ ଅଛି, ତ କ'ଣ ଆମେ ଲେଖିବା? S equal to x so that x square x square equal to 1। ବୁଝିହେଲା? ମାନେ x so that x square equal to 1 ମାନେ ଏକ୍ସ ସ୍କୋୟାର ମାନେ କ'ଣ ତମେ ଜାଣିଛ, ସବୁବେଳେ ସ୍କୋୟାରଟା ପ୍ଲସ୍ରେ ହଉ କିମ୍ବା ମାଇନସ୍ରେ ହଉ ସବୁବେଳେ କ'ଣ ବାହାରିବ? ୱାନ୍, ପଜିଟିଭ୍ ହିଁ ବାହାରିବ। ସ୍କୋୟାରଟା ସବୁବେଳେ ପଜିଟିଭ୍ ବାହାରିବ। ତାପରେ ଗୋଟେ ଦେଇଛି ଏକ୍ଜାମ୍ପଲ୍। କ'ଣ ଦେଇଛି? P equal to 3, 6, 9, 12, 15। ତାହେଲେ ଆମେ ଦେଖିବା ଏଟାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ। ତାହେଲେ ଲେଖିବା P equal to x that x is equal to 3 n। 3 n ମାନେ ଏନ୍ଟା ଗୋଟେ କ'ଣ, ଛୋଟ ଏନ୍ଟା ଗୋଟେ ବଡ଼ ଏନ୍ର କ'ଣ ଏଲିମେଣ୍ଟ ବା ଉପାଦାନ, ଆଉ ଛୋଟ ଏନ୍ଟା ତିନି ଥର କ'ଣ ହେଇଛି? ଗୁଣନ ହେଇଛି। କେଉଁଠି ବନ୍ତା ଏନ୍ଟା ହେଉଛି ର କାପାସିଟି କେତେ? 5 ଠାରୁ ସାନ ବା ସମାନ। ଦେଖ, ଏନ୍ଟା ୱାନ୍ ଗୁଣେ ଥ୍ରୀ ଇଣ୍ଟୁ ୱାନ୍ ଯେ ଥ୍ରୀ, ଏନ୍ଟା ଟୁ ହେନେ ତିନି ଦୁଣେ ଛଅ, ତାପରେ ଏନ୍ଟା ତିନି ହେନେ ତିନି ତିରି ନଅ, ପୁଣି ଏନ୍ଟା ଚାରି ହେନେ ଚାରି ତିରି 12, ଆଉ ପାଞ୍ଚ ହେନେ ପାଞ୍ଚ ତିରି 15। ବୁଝିହେଲା? ତାପରେ ଦେଇଛି ସେରମ T equal to minus 1, minus 2, minus 3। ତ ଏଟାକୁ ଆମେ କ'ଣ ଲେଖିବା? ଟି ଇକ୍ୱାଲ୍ ଟୁ ଲେଖିବା minus x that x is equal to element of ବଡ଼ ଏନ୍। ତାମାନେ ଏ ମାଇନସ୍ ଏକ୍ସ ସୂଚଉଛି ଯେ ଏକ୍ସଟା ଗୋଟେ କ'ଣ ଏଲିମେଣ୍ଟ, କାହାର ନା ବଡ଼ ଏନ୍ ବା ଗଣନ ସଂଖ୍ୟାର। ତାପରେ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ କ'ଣ କରିବା ନା ତାଲିକା ପଦ୍ଧତିରେ ଲେଖିବା। ଫାଷ୍ଟ କ'ଣ ଦେଲା? ଏ ଇକ୍ୱାଲ୍ ଟୁ ଦେଲା x that x is to element of ବଡ଼ ଏନ୍, ତ 5 smaller than equal to x is greater than equal to ନା x is smaller than equal to କ'ଣ? 10। ମାନେ 5 ଠାରୁ ଏକ୍ସଟା କ'ଣ ବଡ଼ ଆଉ ସମାନ, ଆଉ ହେଉଛି 10 ଠାରୁ ସାନ ଆଉ ସମାନ। ତ କେଉଁଗୁଡ଼ା ଏନ୍ ଭିତରେ କିଏ ରହୁଛି? ସେ 5, 6, 7, 8, 9, 10 ଏତିକି ଆସିବ। ସେଟା ମୋ ବି ଦେଲା B equal x that x is to 2 n, ଏନ୍ଟା ହେଉଛି କ'ଣ ଏଲିମେଣ୍ଟ ଅଫ୍ ବଡ଼ ଏନ୍, ଆଉ x is smaller than equal to 5। ତାହେଲେ ଟୁ ଏନ୍ ହେନେ କ'ଣ ଯୋଉଟା ହେଉଛି କ'ଣ ଯୁଗ୍ମ ସଂଖ୍ୟା, 5 ଠାରୁ ସାନ କିଏ ଆସିବ? 2 ଆଉ 4। ଆଉ ଗୋଟେ ଉଦାହରଣ ସି ସେରମ ଦେଇଥିଲା। କ'ଣ ଦେଇଥିଲା C? X that x is to element x is equal to 3 to the power n, ସାନ ଏନ୍ଟା ବଡ଼ ଏନ୍ର ଏଲିମେଣ୍ଟ। ତାହେଲେ 3 to the power n equal to କ'ଣ ହେବ? ତିନିର ଘାତ ନେବା। ତିନିର ଘାତ ସବୁ ନେଲେ କେତେ? ଅନଲିମିଟେଡ଼ ସେରମ ବାହାରିବ, ଅସଂଖ୍ୟ ବାହାରିବ। ତ ଆମକୁ ଚାରିଟା ଲେଖି ଆମେ ଡଟ୍ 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 କଲେ। ତିନିର ୱାନ୍ ଯେ ତିନି, ତିନିର ଘାତ ଦୁଇ ଯେ ନଅ, ତିନିର ଘାତ ତିନି ଯେ 27, ତିନିର ଘାତ ଚାରି ଯେ 81। ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓରେ ଦେଇଦେମି, କିଛି ସ୍କୋୟାର କ୍ୟୁବ୍ ଦେଇଦେମି, ତାକୁ ତୁମେ କ'ଣ କରିବ ନା ଘୋଷି ଦେବ। ତାପରେ ଦେଇଛି ସସୀମ ସେଟ୍କୁ ବାଛ। ସସୀମ ସେଟ୍କୁ ବାଛିବା ହେଲା A equal to A equal to ଦେଲା x that x square minus 1। ତାମାନେ ଏ କେତେ ହେବ? ପ୍ଲସ୍ ୱାନ୍ ମାଇନସ୍ ୱାନ୍, ଆମେ ଯେଉଁ ଆଗରୁ କରିଥିଲେ। ଏସେର ଦେଲା minus x that x is element of n, ତ ତ 1 2 3 4 ଚାଲିବ ଡଟ ଡଟ। ଏଠି ସେ ଦେଲା କ'ଣ? ସି ଇକ୍ୱାଲ୍ ଟୁ ଦେଲା x that x is element of 2 to the power n, ଆଉ ସାନ ଏନ୍ଟା ବଡ଼ ଏନ୍ର ଗୋଟେ, ବଡ଼ ଏନ୍ର ଗୋଟେ କ'ଣ ଏଲିମେଣ୍ଟ ବା ଉପାଦାନ, ଯେଉଁଟା ହେବ 2 4 8 16 ଏମିତି ଚାଲିବ। ତାପରେ ଏଠି କ'ଣ ଦେଇଥିଲା? ଏବେ ଆମେ ପଢ଼ିବା କ'ଣ? ଶୂନ୍ୟ ସେଟ୍। ସରି, ଟିକେ ମଝିରେ ବ୍ରେକ୍ ହେଇଗଲା। ଚାଲ ପଢ଼ିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ଦେଇଛି? ପରିମେୟ ସଂଖ୍ୟା ମାନ ମଧ୍ୟରେ ଶୂନ୍ୟ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେମିତି ସେଟ୍ ମାନ ମଧ୍ୟରେ ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ଗୋଟେ ଯଦି, ଆମର ଯଦି ସଂଖ୍ୟା ଭିତରେ ଗୋଟେ ଶୂନ୍ୟ ନଥାନ୍ତା, ଶୂନ୍ୟ ବୋଲି କିଛି ଗୋଟେ ଜିନିଷ ନଥାନ୍ତା, ତାହେଲେ ଆମେ କ'ଣ ପଢ଼ିପାରିଥାନ୍ତେ? ଆଗକୁ ସଂଖ୍ୟା ଗଠନ କରିପାରିଥାନ୍ତେ? କରିପାରିନଥାନ୍ତେ। ସେମିତି ଗୋଟେ ସେଟ୍ରେ ବି ଶୂନ୍ୟର କାପାସିଟିଟା ଅଧିକା ଅଛି। ସଂଜ୍ଞା କ'ଣ ଦେଇଛି? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଏଇ ଯେଉଁ ଫାଏ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଏର ବିକଳ୍ପ ଏମିତି କେବଳ କୁଟିଳ ବନ୍ଧନୀଟା। ଆଉ ଉଦାହରଣ ସ୍ୱରୂପ, x A equal to x that x is not element, not equal to x। X ସୂଚାଉଛି ଯେ ଏକ୍ସ ଗୋଟେ ଏକ୍ସ ସହିତ ସମାନ ହିଁ ନୁହେଁ। ତାର ଅର୍ଥ କ'ଣ? କିଛି ଅଛି? କିଛି ନାହିଁ। ତ ଫାଏ ହେଲା, ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହନ୍ତି। ତେଣୁ ଏହା ଏକ ଶୂନ୍ୟ ସେଟ୍, କାରଣ ଏପରି କୌଣସି ବସ୍ତୁ ନାହିଁ ଯାହା ନିଜ ସହିତ ସମାନ ନୁହେଁ। ତାପରେ ଆମେ ପଢ଼ିଲେ B equal to x that x is element of ବଡ଼ ଏନ୍, ତ ଏ 1 ଟୁ ଗ୍ରେଟର ଦେନ୍ ଏକ୍ସ, ଦୁଇଠୁ ସାନ ହେଇଥିବ, ଏକଠୁ ବଡ଼ ହେଇଥିବ, ଦୁଇଠୁ ସାନ ହେଇଥିବ। ତ କେଉଁ ସଂଖ୍ୟାଟା ଅଛି? ଏଟା କିଛି ତ ନାହିଁ। ଫାଏ ବି ସେଟ୍ର ଉପାଦାନ 1 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, କିନ୍ତୁ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବା ହେତୁ ବି ମଧ୍ୟ ଏକ ଶୂନ୍ୟ ସେଟ୍। ତାପରେ ଆମେ ପଢ଼ିବା ସବସେଟ୍ ବା ଉପସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। ଏ ସବସେଟ୍ ଅଫ୍ ବି। ସଂକେତରେ ଏହାକୁ ଏମିତି ଚିହ୍ନ ଦିଆଯାଏ, ଏମିତି। ଉଦାହରଣ ସ୍ୱରୂପ, ମନେକର ଏ ଇକ୍ୱାଲ୍ ଟୁ 1 2 3, ବି ଇକ୍ୱାଲ୍ ଟୁ ଏତିକି, ତେବେ ଏ ସବସେଟ୍ ବି ହେଲା। ଏ ଦେଖ, 1 2 3, ୟା ଭିତରେ 1 2 3 ଅଛି କି ନାହିଁ? ଅଛି। ତ ବିଟା, ଏଟା କ'ଣ ହେବ? ବିର ଗୋଟେ ସବସେଟ୍ ହେଇପାରିବ, ଅଧିସେଟ୍ ହେଇପାରିବ। ତାପରେ ଦେଲା, ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍, ଅର୍ଥାତ୍ ଏ ଏକ ସେଟ୍ ତେବେ ଏ ସବସେଟ୍ ଏ, ସେହିପରି ଫାଏ ସବସେଟ୍ ଏ ଫାଏ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେଇ ଏ ସେଟ୍ ମଧ୍ୟରେ ଏକ ଗୋଟେ ଉପାଦାନ ନା ନାହିଁ? ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥିବା ହେତୁ ତା ସେଟ୍ର ଉପସେଟ୍, ଅର୍ଥାତ୍ ଏସ୍ ଗୋଟିଏ ସେଟ୍ ତେବେ ଫାଏ is subset of S. ମାନେ ଶୂନ୍ୟ ସେଟ୍ର କିଛି ବି ଉପାଦାନ ନାହିଁ, ତ ସିଏ କାହାର ବି ସବସେଟ୍ ହେଇପାରିବ, କେଉଁ ଯେକୌଣସି ସେଟ୍ର ବି ସବସେଟ୍ ହେଇପାରିବ। ତାପରେ ଆସିଲା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ ଦେଲା? ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଯେପରି ଗୋଟିଏ ଗୋଟିଏ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ ମାନ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ମଧ୍ୟ ଗୋଟେ ଗୋଟେ ପ୍ରକ୍ରିୟା। ଏଠାରେ ସେଟ୍ ସମ୍ବନ୍ଧୀୟ ଏହି ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସଂଯୋଗ ବା ୟୁନିୟନ, ଏଇଠୁ ଆଇଲା ଭଲ ପାଠ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ସଂକେତ ଦ୍ୱାରା ସୂଚିତ ହୁଏ। ତ ଏ ୟୁନିୟନ ବି ମଧ୍ୟ ଏକ ସେଟ୍। ସୂତ୍ର ପ୍ରଣାଳୀ ଲେଖିବା। ଏ ୟୁନିୟନ ବିଟା କ'ଣ ଲେଖିବା? X that x is element of A ବା x is element of B। ଏଠାରେ ଏକ୍ସ ଏଲିମେଣ୍ଟ ଅଫ୍ ଏ ବା ଏକ୍ସ ଏଲିମେଣ୍ଟ ଅଫ୍ ବିର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ବିର ଉପାଦାନ ଅଟେ। ଉଦାହରଣ ସ୍ୱରୂପ ଏ ନେଲା 1 3 5, ବି ନେଲା 2 4 6, ତ ୟୁନିୟନ୍ ବି କେତେ ହେବ? 1 2 3 4 5 6। ସେମିତି ସେଟ୍ ଏସ୍ ଦେଲା ଏ ବି ସି, ଟି ଦେଲା ବି ସି, ତ ଏସ୍ ୟୁନିୟନ୍ ଟି କେତେ ହେବ? ଏ ବି ସି। କାହିଁକିନା ଆମେ ଆଗରୁ ପଢ଼ିଛନ୍ତି ନା, ଗୋଟେ ସେଟ୍ରେ ଆମେ କ'ଣ କରିବା? ସେମ୍ ଉପାଦାନକୁ ବାର ବାର ଲେଖିପାରିବା ନାହିଁ, ତ ଥରେ ମାତ୍ର ଲେଖିବା। ତାପରେ ଆଇଲା କ'ଣ? ଛେଦ। ଛେଦ ମାନେ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଏ ଓ ବି ସେଟ୍ ଦ୍ୱାରା ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେଇ ସେଟ୍ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର କ'ଣ ଛେଦ କୁହାଯାଏ ଏବଂ ଏହା ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ସୂଚିତ ହୁଏ। ସୂତ୍ର ପ୍ରଣାଳୀରେ କ'ଣ ହେବ? A intersection B equal to x that x is element of A ଏବଂ x is element of B। ଏଠାରେ x is element of A ଏବଂ ଏକ୍ସ is element of ବିର ଅର୍ଥ ହେଉଛି ଏ ବି ଉଭୟ ଏକ୍ସ ହେଉଛି ଏକ ସାଧାରଣ ଉପାଦାନ। ତାପରେ ଏକ୍ଜାମ୍ପଲ୍ ଦେଖିବା। ଏଠି ଦେଖ, ଏକ୍ଜାମ୍ପଲ୍ ସେଇରମ ଦେଲା, 1 2 3 ଦେଲା, ବି ଦେଲା 1 3 5 ଦେଲା, ସି ଦେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି, ତା ମାନେ 1 3 5। ତ ୟା ଭିତରେ ଆମେ ଦେଖିଲେ କମନ୍ କ'ଣ ଅଛି? 1 ଆଉ 3 ଅଛି। ଏସ୍ ଦେଲା ସେରମ ଏଠି କେତେ? ଏ ବି ସି, ଟି ଦେଲା ପି କ୍ୟୁ ଆର୍, ତ ଏସ୍ ଇଣ୍ଟରସେକ୍ସନ୍ ଟି କେତେ ହେବ? ଫାଏ ବା ଶୂନ୍ୟ। ଏଙ୍କ ଦୁଇ ଜଣ ଭିତରେ କିଛି ବି କମନ୍ ନାହିଁ। ବୁଝି ହେଉଛି? ତାପରେ ଆସିବା ଅଣଛେଦୀ, ଡିସଜଏଣ୍ଟ ସେଟ୍ ବା ନନ୍ ଇଣ୍ଟରସେକ୍ସନ୍ ସେଟ୍। ଅଣଛେଦୀ, ଅନ୍ତର। ଫାଷ୍ଟ ଆସିବା କ'ଣ ଆମେ? ଅନ୍ତର। ଅନ୍ତରର କ'ଣ ଆସୁଛି? ଯଦି ଏ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ଏହା ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୁଏ। ସୂତ୍ର ପ୍ରଣାଳୀରେ କ'ଣ ଲେଖିବା? A difference B equal to x that x is element of A ଏବଂ x is not element of B। ସେହିପରି ବି ଡିଫରେନ୍ସ ଏ କ'ଣ ହେବ? X is element of B ଏବଂ x is not element of A। ହେଲା? ଉଦାହରଣ ସ୍ୱରୂପ ଦେଖ, ଏ ଦେଲା ଯଦି 1 2 3 4, ବି ଦେଲା ଯଦି 3 4, ତାହେଲେ ଏ ଡିଫରେନ୍ସ ବିର କ'ଣ ହେବ? 1 ଆଉ 2। କାହିଁକିନା 3 4 ଯେହେତୁ ବିର ଅଛି, ତ ବିର କୌଣସି ବି ଉପାଦାନ ଆମର ଏର ରହିବନି। ମନେ ରଖିବା, ଯେତେବେଳେ ଡିଫରେନ୍ସ କଥା ଆସିବ, ମାଇନସ୍ ଯେଉଁ ଚିହ୍ନଟା ଯେଉଁଟା ହେଉଛି, ସେଇଟା ଆମର ଡିଫରେନ୍ସ କୁହନ୍ତି। ତ ସେଇଟା ଯେତେବେଳେ ଆସିବ, ସେଇଟା ଯଦି କ'ଣ ଦେଇଥିବ, ଫାଷ୍ଟ ଯେଉଁ ସେଟ୍ଟା ଦେଇଥିବ, ତାପରେ ଯେଉଁ ସେଟ୍ଟା, ତାପରେ ଯେଉଁ ସେକେଣ୍ଡ ସେଟ୍ର କୌଣସି ବି ଉପାଦାନ ଫାଷ୍ଟ ସେଟ୍ରେ ରହିବନି, କାଟିଦେନେ ବାକି ଯାହା ରହିଲା ସେଇଆ। ଦେଖ, ଏଠି 1 3 4 ଥିଲା, 1 2 3 4, ତ 3 4 ଯେହେତୁ ବିର ଅଛି, 3 4 କଟିଗଲା, ବାକି ରହିଲା ଯେଉଁ 1 2, ସେଇ 1 2 ହେଲା। ତ ବି ଡିଫରେନ୍ସ ଏ ଦେଖ, ବି ଡିଫରେନ୍ସ ହେଉଛି 3 4, 3 4 ଏଟାରେ ବି ଅଛି, ତ କଟିବନି, ଆଉ କିଛି ବି ବିର ନାହିଁ, ତ ଫାଏ ହେଇଗଲା। ବୁଝି ହେଉଛି? ତାପରେ ଏଇଟା ତ କରିବ ଆଉ ଭେନ୍ ଚିତ୍ର ଆସିବା, ଭେନ୍ ଡାଇଗ୍ରାମ୍। ଭେନ୍ ଚିତ୍ର କିଏ ଦେଇଥିଲେ? ଜନ୍ ଭେନ୍। ଏଇଟାକୁ ମନେ ରଖିବ, ଜନ୍ ଭେନ୍ ଦେଇଥିଲେ ଭେନ୍ ଚିତ୍ର। ଏବେ ଆଇଲା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କରିବ। ଏଠି କ'ଣ ହେଲା ସବୁ ବାକି ତ ମୁଁ ତ ବୁଝେଇଲି, ଏସ୍ ୟୁନିୟନ୍ ଟି କ'ଣ, S intersection T, S difference T। ଆଉ ଥରେ କହିଦେଉଛି, ଏସ୍ ୟୁନିୟନ୍ ଟି ହେଲା ଦୁଇଟାକୁ ଆମେ କ'ଣ କରିବା? ଜଏଣ୍ଟ କରିକି ଲେଖିବା। ୟୁନିୟନ୍ ମାନେ ଜଏଣ୍ଟ କରିକି ଲେଖିବା। ଇଣ୍ଟରସେକ୍ସନ୍ ମାନେ ଯାହା କମନ୍ ଅଛି, ମାନେ ସାଧାରଣ ଅଛି, ଏଟାରେ ଥିବ, ଏଟାରେ ଥିବ। ଦୁଇଟା ସେଟ୍ରେ ଯଦି ଦେଇଛି, ତାହେଲେ ଦୁଇଟା ସେଟ୍ର ଯାହା ସାଧାରଣ ଅଛି, ଆମେ ସେଇଟାକୁ ଲେଖିବା। ଡିଫରେନ୍ସ ମାନେ ତ କହିନି, ଏଟାରୁ ଟୋଟାଲ୍ କାଢ଼ିଦେବା ଆର ସେଟ୍କୁ, ବାକି ଯାହା ରହିବ ସେଇଆ ହେଲା। ଦେଖ, ଏ ବି ସି ଡି ଏଠି ଦେଲା ୟୁନିୟନରେ, ଏଠି ଦେଲା ସି ଇ ଏଫ୍ ଜି, ତ ଟୋଟାଲ୍ ମିଶେଇକି ଆମେ ଲେଖିଦେଲା A B C D E F G। S intersection T ହେଲା କ'ଣ? ସିଟା ରହିଲା ସାଧାରଣ। ଡିଫରେନ୍ସରୁ କ'ଣ ହେବ ନା, ଦେଖ, ସିଟା କେବଳ ଅଛି ବୋଧେ ଏଠି, ତ ସିଟା ଗଲା ପରେ ଆଉ ରହିଲା ଏ ବି ଡି। ତ ଆମେ କାଲିକି ନା ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଅନୁଶୀଳନୀଟା କରିବା। ଠିକ୍ ଅଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ପଢ଼ି ପଢ଼ା ଚାଲୁ ରଖିବା ପାଇଁ। Thank you.